ଗାଁ ଗାଁରେ ଏବେ ପଞ୍ଚାୟତ ନିର୍ବାଚନର ତାତି ଆଉ ସେଇ ନିର୍ବାଚନ ତାତି ଭିତରେ ମଧ୍ୟ ଗାଁର ଛୋଟ ଛୋଟ ସାହିଠୁ ଆରମ୍ଭ କରିକି চা খটি পর্ চর্চা আ চর্চার পরিসর ভিতর গঞ্জাম জেলা শেরগড় ব্লকর পিতল পঞ্চায়েত এই আসি যে পিতলের বর্তমান পঞ্চায়েতবাসী গোটে নার্থী কু দেখছেন সে বিটেক পাঠ পড়ি এবং পূর্ব কোভিড সময় ঠু আনন্দ ক্ষেত্রে দেখি বিভিন্ন ক্ষেত্রে কাম করেছেন এবং রাজনীতি জনে উচ্চ শিক্ষিত ব্যক্তি বর্তমান রাজনীতি ওল্লাই আপনার দেখুম চা খটি লোক ভিতরে চর্চা চালু প্রার্থী বসছেন মাধ্যম বন্টা হোক কোভিড কটকা কু দেখি আমি আলোচনা করা সেই প্রার্থী সহ তাহলে গ্রামবাসী মধ্যে আমাদের উপস্থিত অনেক আমি আলোচনা করা আচ্ছা আপনার বিটেক পাঠ পড় আজ্ঞা আচ্ছা কোণ এতে পাঠ পড় চাইলে কেউ জব করে পারি থে কৌশে ভালো নামি দামি কম্পানি যাইপারি থে এ গাঁরে রই কি পুঁ নির্বাচনক ও দেখুন মু সববে ପିଲା ପିଲାଟି ଦିନରୁ ସବୁବେଳେ ଲୋକମାନଙ୍କର ସେବା କରିବାରେ ଲଗେଇଛି ନିଜକୁ ଡିପ୍ଲୋମା ପଢ଼ିବା ସମୟରେ ବି ବହୁତ ସଂଘର୍ଷ କରି ପରିବା ଦୋକାନ ବି କରିକି ଯାହା ଅର୍ଥ ଆଣେ ସେଇଟା ଗରିବ ଲୋକଙ୍କୁ ଖାଇବା ପିଇବା ଗରିବ ଛୁଆଙ୍କୁ ପାଠ ପଢ଼େଇବା ସମାଜସେବାରେ ମୋର ମନୋବୃତ୍ତି ଥାଏ ସବୁବେଳେ ତ ସେ ମନୋବୃତ୍ତିଟା ମୁଁ

ବହୁତ ଷ୍ଟ୍ରଗଲ ମୋ ଲାଇଫରେ ଘଟିଛି ଷ୍ଟ୍ରଗଲ କରିବା ସମୟରେ ମଧ୍ୟ ମୁଁ ମୋ ଗ୍ରାମ ପଞ୍ଚାୟତର କିଛି ଲୋକମାନଙ୍କୁ ବହୁତ କିଛି ସାହାଯ୍ୟ କରିବା ପାଇଁ ଚାହିଁଥିଲି ଯେଉଁଟାକି ସାହାଯ୍ୟ ନ କରିପାରି ବିଫଳ ହୋଇଥିଲି ଯେଉଁମାନେ ପୁରୁଖା ନେତା ଅଛନ୍ତି ଦଶ ପନ୍ଦର ବର୍ଷ ହେଲା ରାଜନୀତି କରୁଛନ୍ତି ସେମାନେ ମୋତେ କିଛି କୌଣସି ଲୋକଙ୍କୁ ସାହାଯ୍ୟ କରେଇ ଦେଇନଥିଲେ ତ ମୁଁ ମୋର ନିଜର ମନୋବଳକୁ ଦୃଢ଼ କରି आज आसायत इलेक्सन लडापे आउँ कि आज म पेसा नुहेँ कि म वंशरी के राजनीति नाँति म आसि केवल लोक मैले राजनीति पाँच बिर्स मते लोक सुझो ए पाँच वर्ष पर म ए पंचायत को गएर समुद्र पञ्चायत भाइ गढित तोल म राजनीतिको आसि नै ପାଞ୍ଚ ବର୍ଷ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କିନ୍ତୁ ଲୋକମାନେ ଆପଣଙ୍କୁ କ'ଣ ପାଇଁ ଗ୍ରହଣ କରିବେ ଆପଣ ଏ ଚା ଖଟିରେ ଯେଉଁ ଚର୍ଚ୍ଚା କରୁଛନ୍ତି ଲୋକମାନେ ତାଙ୍କ ସମସ୍ୟା କହୁଥିବେ ଲୋକମାନଙ୍କର ସମସ୍ୟା ମଧ୍ୟ ଥିବ ମୋ ସା କ'ଣ କ'ଣ ସବୁ ଗାଁରେ ସମସ୍ୟା ଅଛି ବିଶେଷ କରିକି ଆପଣଙ୍କ ପଞ୍ଚାୟତ ଗାଁରେ ସବୁ କ'ଣ ସମସ୍ୟା ଅଛି ଆପଣ କ'ଣ ସମସ୍ୟା ଅଛି ଏମିତି କୌଣସି କାମ ପତ୍ରରେ ମୋତେ ସୁବିଧା ମୋତେ ସୁବିଧା ହେଇପାରୁନି ପନ୍ଦର ବର୍ଷ ହେଲା ଏଇସବୁ କ'ଣ ଚାଷୀ ସମସ୍ୟା କିଛି ରହୁଛି

ତୁ ଆମ ସହିତ ବୁଲେଇ ଗୁଆଇନୁ ଆମେ ତୋ ପାଇଁ କରାଇ ଦେଉନୁ ଏସବୁ କରି ଲୋକ ଗୋଟେ ଭିତରେ ଲୋକମାନେ ବଳି ପଡ଼ିଯାଉଛନ୍ତି ଲୋକମାନଙ୍କୁ ଆସିଥିବା ଜିନିଷ ବି ଲୋକମାନଙ୍କର ଯେମିତି ଭର୍ତ୍ତା ହେଉ ଇନ୍ଦିରା ଆବାସ ହେଉ ପଞ୍ଚାୟତରେ ଏ ଏ ରାଜନୀତି ପାଇଁ ଗାଁ ଆଗକୁ ଯାଇପାରୁନି ଯେ ଆମ ସହିତ ବୁଲିଲାକେ ଆମେ ତୋ ପାଇଁ କରାଇଦେବୁ ମାନେ ବଂଶବାତ ରାଜନୀତି ଗୋଟେ ଚାଲିଛି ଏଠି ସେଗୁଡ଼ାକ ମୁଁ ଲୋକମାନଙ୍କ ସାଙ୍ଗରେ ରଖିଛନ୍ତି ସେଗୁଡ଼ାକୁ ହଁ ନିଶ୍ଚୟ ଭାବେ ଆମେ ଆଲୋଚନା କରିବା କିଛି ମଇସା ମଧ୍ୟ ଆମ ସହିତ ଅଛନ୍ତି म सा पंचायत निर्वाचन आमी कुरो देखुन्छ केत प्रार्थी सब उठ आम पंचायत पाकडी पितल पञ्चायत भित्र आज जङ्गनवाडी घट्टी है पानी कोही कौसि कि परिसबार है पल आउँ भत्ता बुढाबुढी आज बन्द पचासी वर्ष होला भत्ता पाइदि ଆଉ ବହୁତ ବହୁତ ଏ କାମ ସବୁ କରୁଛନ୍ତି ତାଙ୍କେ ସେ ରାଜନୀତି କରି ତାଙ୍କର ଖାଉଛନ୍ତି ଗଲା ଆଉ ଏ ଲୋକକୁ ଗଲା ଭୂତ କରିଦେଲେଣି ପଞ୍ଚାୟତ ଭିତରେ ଆଉ କ'ଣ କରିବ ତାଙ୍କ ଆମେ ଡରିକି ସବୁ ହେଇଗଲାଣି ଆଉ କ'ଣ କରୁ ଆଉ ତାଙ୍କେରା ଏତେ ଯାଜୁଛି ତାଙ୍କର ସବୁ ଆମର ଏବେ ଗୋଟେ ଭଲ କ୍ୟାଣ୍ଡି ହଁ ଏବେ ନୂଆ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ ଆଉ ବିକ୍ରମ ଚେନାଙ୍କୁ ବାଛି ଦେଲେଣି ହଁ ହଁ ବାଛି ଦେଲାଣି ତାଙ୍କୁ ସହଯୋଗ କରିଦେଲାଣି আপনার কেমতি দেখুম ভাই না এই যে পঞ্চায়েত নির্বাচন কুইকি উপযুক্ত প্রার্থী বা হ্যাঁ আমি সদা কাছি নুয়া যাও ট্রায়েল করছুম এর আগে এ নয় সপোর্ট করব আপনার শুনেলে কিছু গ্রামবাসী সহ আমি প্রতিক্রিয়া নেচনা করুে যেভাবে ভাব সে প্রতিক্রিয়া নির্বাচন ভিতরে ସମସ୍ତେ ତ ନିର୍ବାଚନକୁ ଆସିବେ କିନ୍ତୁ ପ୍ରତିଶ୍ରୁତି କିଏ ପାଳନ କରିବ ଏସବୁକୁ ନେଇକି ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିବ ଆମେ କାହାକୁ ଭୋଟ୍ ଦେବା କ'ଣ ଦେବା କିନ୍ତୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭୋଟ୍ ଦେବେ ନା କ'ଣ ନିଶ୍ଚୟ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ହିଁ ଆମେ ଭୋଟ ଦେବୁ କାରଣ ଦଶ ବର୍ଷ ହେଲା ଗୋଟେ ଜଣଙ୍କୁ ଆମେ ବାଛି ନେଇଥିଲୁ ଯେଉଁକି ଗଲାଥର ବାଛିଥିଲୁ ସରପଞ୍ଚ ଯିଏ ହୋଇଥିଲା ତାଙ୍କୁ ସନ୍ତେହ କରିବା ବି ଆସୁନଥିଲା ସେଥିପାଇଁ ଆମେ ଘରକୁ ସନ୍ତୋହ କରିବାକୁ ଗଲେ ସେ ସରପଞ୍ଚ ବିଲରେ ଯାଇ ଲୁଚି ରହିଥାନ୍ତି एमि बहुत बाघा बाधा विघ्न हे गोटे लोक सतुरी वर्ष होलापि बर्धक्य भत्ता टिए गरिदेउ पक्षपात करी गए राजनीति चाहिँ एउटा रासन लोक वि बहुत हैराण र सम्मुखीन हौँ आउ आउँक मौसा प्रतिक्रिया नेहेरा चाहन्छ सठिक प्रार्थी मध्य चाहन्छ मौसा भोट आसलाँको सबै नेताभ आसु थिए पांच वर्ष भित्र सब नेता आसुले नै प्रतिश्रुति दोकान हौ नै आम पित्त पञ्चायतले लोक म प्रतिश्रुति गाँ र उन्नति कमी काम उन्नति हैनी एबर्ष पञ्चायत इलेक्सन पनि नुवागिरी आम सेच वर्ष जोजना कूगिरि देखि গাঁয়াল প্রার্থীকে সব কে কুচ যদি আপনার প্রার্থী মানে আপনার আসু থাকবে আপনার প্রার্থী কিন্তু আপনার সামিল এমন অধিকার আপনার যে প্রত্যেকটি চা খটি ঠিক আছে গাঁ ভিতরে চর্চা চর্চা আলোচনা সবু চাল ଯେ ଅନ୍ତତଃ ଆମେ ସଠିକ୍ ପ୍ରାର୍ଥୀକୁ ଭୋଟ୍ଟିଏ ଦେବୁ ନିର୍ବାଚନରେ ସାମିଲ ହେବୁ କିନ୍ତୁ ଯେଉଁ ଲୋକ ପ୍ରତିନିଧି କଥା ପ୍ରଶ୍ନ ଆସୁଛି ଯେ ପିଢ଼ି ପରେ ପିଢ଼ି ଯେଉଁଭଳି ଭାବରେ ସରପଞ୍ଚ ଗାଦିକୁ ହାତେଇଥାନ୍ତି କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିର ପାହାଡ଼ ତଳେ କେଉଁଠି ନା କେଉଁଠି ଗ୍ରାମବାସୀଙ୍କର ପ୍ରତ୍ୟେକଟି ସମସ୍ୟା ଆଜି ଯେଉଁଭଳି ଭାବରେ ସମସ୍ୟା ସମସ୍ୟା ଘେରରେ ରହୁଛି କିନ୍ତୁ ସମସ୍ୟାର ସମାଧାନ ମଧ୍ୟ ବାଟ ଫିଟୁନି ଆଶା କରିବା ହୁଏତ ସେମାନେ କେଉଁଭଳି ପ୍ରାର୍ଥୀକୁ ଚୟନ କରୁଛନ୍ତି ନିର୍ବାଚନ ସୁରୁଖୁରୁରେ ହେଉ ଏବଂ ଉପଯୁକ୍ତ ପ୍ରାର୍ଥୀଟିଏ ମଧ୍ୟ ଦେଖନ୍ତୁ ଯାହାଦ୍ୱାରା ପଞ୍ଚାୟତର ସମସ୍ୟାର ସମାଧାନ ହୋଇପାରିବ ପିତଳରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗସ ନ୍ୟୁଜ୍